ନିରଞ୍ଜନ ପଟ୍ଟନାୟକ ଯେଉଁଭଳିଆ ସାରୁ ପରିବା ସେ କାହା କ'ଣ ଦେଖା କରିବ, ସେ ତ ଯିଏ ଆସିବ କୁଣ୍ଡେଇବ, ଏଗୁଡ଼ା ବେକାର କଥା। କେତେ କିଏ କଂଗ୍ରେସ ଛାଡ଼ୁଛନ୍ତି, କେତେ କିଏ ଯାଉଛନ୍ତି, ଆମ ସାରା ଓଡ଼ିଶାରେ ବହୁତ ଲୋକ କଂଗ୍ରେସରୁ ଚାଲିଯାଉଛନ୍ତି, ବହୁତ ଆସୁଛନ୍ତି। ସିଏ ଆସିବା ପରେ ମୁଁ ଶୁଣିବାକୁ ପାଉଛି କୋରାପୁଟ, ନବରଙ୍ଗପୁର, ଆମର ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ପ୍ରାୟ ଯେଉଁମାନେ ଏକ୍ସ MLA ଥିଲେ, ଏକ୍ସ ଚେୟାରମ୍ୟାନ୍ ଥିଲେ, ସରପଞ୍ଚ ଥିଲେ, ଗୋଟେ ଲିଷ୍ଟ ହେଉଛି, ଏକକାଳୀନ ଗୋଟେ ଗଣସମାବେଶ ହେଇକରି ସେମାନେ କଂଗ୍ରେସରେ ମର୍ଜ କରିବେ। ସେ ସବୁ ଦଳ ଯେତେବେଳେ ଇଲେକ୍ସନ୍ ହୁଏ ସବୁ ଦଳ ଦାନ୍ତିଆ ଧରି ବସିଥାନ୍ତି, କାରଣ ଆମ ଦାନ୍ତିଆରେ କିଛି ବସିଯିବ କି? ଦଳ ତାଙ୍କର ଲୋଭ, ଯିଏ ଦଳ ମୋହି, ଯିଏ ଦଳ ଛାଡ଼ିଲା ନିମକ ହରାମ, କେବଳ ସୁବିଧା ପାଇଁ ନିଜେ ନିଜେ କେମିତି ଠିଆ ହେବେ, କେମିତି MLA ମନ୍ତ୍ରୀ ହେବେ, ଚେୟାରମ୍ୟାନ୍ ହେବେ, ଏଇଥିପାଇଁ ଦଳ ଛାଡ଼ନ୍ତି। କିଛି କାହାକୁ କେହି, ନିରଞ୍ଜନ ପଟ୍ଟନାୟକ ଯେଉଁଭଳିଆ ସାରୁ ପରିବା ସେ କାହାକୁ କ'ଣ ଦେଖା କରିବ, ସେ ତ ଯିଏ ଆସିବ କୁଣ୍ଡେଇବ, ଏଗୁଡ଼ା ବେକାର କଥା।